ଦାବି ରହିଛି। ଆମେ ପ୍ରଥମେ ଲକଡାଉନରେ ଘରେ 10 ମାସ କାଟିକି ଆସିଲୁ, ଏଇଠି ପୁଣି 3 ମାସ କ୍ଲାସ୍ ହେଇଛି କି ନାହିଁ, ପୁଣି ବନ୍ଦ ହେବାକୁ ବସିଛି। ଆମେ ଏକ୍ଜାମ୍ କେମିତି ଦେବୁ, ପାଠ କେମିତି ପଢ଼ିବୁ? ଏଠିକି ସ୍ୱପ୍ନ ନେଇକି ଆମେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଆସିଥିଲୁ, ଘରକୁ ଏମିତି ଫେରିଯିବାକୁ ନୁହେଁ। ପିପିଲି ଇଲେକ୍ସନ୍ ତ ହେଉଛି ନା, ଇଲେକ୍ସନ୍ ବନ୍ଦ କରିଦିଅନ୍ତୁ। ଯଦି କରୋନା ହେଉଛି, ସପିଂ ମଲ୍ ଖୋଲା ଅଛି, ମଦ କାଉଣ୍ଟର ଖୋଲା ଅଛି, ଫିଲ୍ମ ହଲ୍ ଖୋଲା ଅଛି, ସବୁ କିଛି ନାହିଁ, କିନ୍ତୁ ବାଣୀବିହାରରେ ହିଁ କେବଳ କରୋନା ହେଉଛି, ସେଇଟା ଆମର ପ୍ରଥମ ଦାବି। ହଷ୍ଟେଲ କେବେ ବି ଆମେ ଛାଡ଼ିବୁ ନାହିଁ, ହଷ୍ଟେଲର ଆମେ ହଷ୍ଟେଲରେ ରହିବୁ। ଆମର ଆପଣଙ୍କ ଦାବି ଆଜି ପୂରଣ ନ କରାଯିବ ତାହେଲେ ଆପଣ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଆମେ ଆନ୍ଦୋଳନ ଜାରି ରଖିବୁ। ଆପଣ ଭିସିଙ୍କୁ ଦେଖା କରିଥିଲେ, ଭିସି ଆସିଛନ୍ତି ଦେଖା କରିବା ପାଇଁ? ନା, ଭିସି ଏପର୍ଯ୍ୟନ୍ତ ଆସିଛନ୍ତି।